ହଇଲୋ ଝିଅ ଅଯଥାରେ କାହିଁ କାଢ଼ୁଛୁ ଖିଅ। ଇଲୋ ହଇଲୋ ଝିଅ ଅଯଥାରେ କାହିଁ କାଢ଼ୁଛୁ ଖିଅ। ରାଜରାସ୍ତାରେ ମାସ୍କ କାଢ଼ି ତୁଛାଟାରେ କାହିଁ ଛାଡ଼ୁଛୁ ରଡ଼ି। ଆଲୋ ତୁ ଯେମିତିକା କରୁଛୁ କଳି ଉତ୍ତାପ ବଢ଼େ ମୋ କୋରୋନା ଭଳି। ଇଲୋ ତୁ ଯେମିତିକା କରୁଛୁ କଳି ଉତ୍ତାପ ବଢ଼େ ମୋ କୋରୋନା ଭଳି। ତମ ମାର୍କ ଗୁଡ଼ା କିଏ ସେ ନେଲା? ଦାୟୀ କ'ଣ ଆମ ଗଭର୍ଣ୍ଣମେଣ୍ଟ ପିଲା? ତୁ କ'ଣ କହୁଥିଲୁ ସବୁଗୁଡ଼ା ଗଧ ଆମ ଗଭର୍ଣ୍ଣମେଣ୍ଟ ପିଲା? ଇଲୋ ତୁ କ'ଣ କହୁଥିଲୁ ସବୁଗୁଡ଼ା ଗଧ ଆମ ଗଭର୍ଣ୍ଣମେଣ୍ଟ ପିଲା? ଇଏ ପରାମର୍ଶ ତୋତେ କିଏ ସେ ଦେଲା? ତମେ ଗୁଡ଼ା ପରା ବଣୁଆ ଗଧ, ଆମକୁ କ'ଣ କହୁଛ ଗଧ? ଆଉ ଏ ଏସି ତଳେ ବସି ତମେ ବାତୁଆ ଲୋଭ ଦେଖେଇଲା କି ଆମ ଛତୁଆ। ଆଲୋ ଏ ଏସି ତଳେ ବସି ତମେ ବାତୁଆ ଲୋଭ ଦେଖେଇଲା କି ଆମ ଛତୁଆ। ଇଲୋ କେମିତି ଖାଇବୁ ଆମ ଅଣ୍ଡା ତରକାରୀ? ସ୍କୁଲଟା ପରା ତ ବେସରକାରୀ।